ଆଜିର ଏହି ସ୍ୱାର୍ଥପର ଦୁନିଆରେ ଗରିବଙ୍କ ଜୀବନର ସତ୍ୟ ମୂଲ୍ୟ କିଛି ନାହିଁ। ଧନୀ ଲୋକ ନିଜର ଧନ ସାହାଯ୍ୟରେ ସବୁକିଛି କିଣି ପାରୁଛନ୍ତି। ରୋଗ ଯନ୍ତ୍ରଣା ହେଲେ ଟଙ୍କା ପ୍ରଦାନ କରି ଉପଶମ ହେଉଛନ୍ତି, କିନ୍ତୁ ଗରିବଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ଗରିବଙ୍କ ଭାଗ୍ୟ ହିଁ କେବଳ ଏକମାତ୍ର ସାହା ଭରସା। ଯଦି ଭଗବାନ ଚାହିଁବେ ଗରିବଙ୍କ ଜୀବନ ବଞ୍ଚିବ, ନଚେତ୍ ଗରିବଙ୍କ ପାଇଁ ଚିକିତ୍ସା ଅଭାବରୁ ମୃତ୍ୟୁ ହିଁ ସାର କଥା। ଗରିବଙ୍କ ଚିକିତ୍ସା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଧନୀ ଗରିବଙ୍କ ମଧ୍ୟରେ ବିଭେଦ ନକରି ସମସ୍ତଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ରାଜ୍ୟରେ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରଗଡ଼ ଜିଲ୍ଲାର କେତେକ ଘରୋଇ ଡାକ୍ତରଖାନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସେଥିମଧ୍ୟରୁ ବିକାଶ ଡାକ୍ତରଖାନା ଅନ୍ୟତମ, ଯେଉଁଠାରେ ଧନୀ ହଁ, କାଁ ଗରିବ ଅସୁବିଧା ହେଲା ପକ୍ଷପାତ ତମର? ଯୋଗୁଁ ଜଣେ ଗରିବ ନାବାଳକର ମୃତ୍ୟୁ ହୋଇଯାଇଛି କହିଲେ ଅତୃପ୍ତ ହେବ ନାହିଁ। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ କେନା ତମର ପୁଅର ନାଁ କେନା? ହୃଦୟସ୍ପର୍ଶୀ ବିଦାରକ ଅଟେ। ଓହୋ, କେନ୍ ଗାଁରେ ତମେ? ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ ସମ୍ବଲପୁରୀ ଗ୍ରାମର ସଦାନନ୍ଦ ସୁନାଙ୍କ ପୁଅ ମେଘ ସୁନାଙ୍କ ଚିକିତ୍ସା ପାଇଁ ବୁଲା ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। ଗରିବ ପରିବାର ହୋଇଥିବାରୁ ବହୁତ କଷ୍ଟରେ ଟଙ୍କା ଯୋଗାଡ଼ କରି ପରିବାର ଲୋକେ ବଞ୍ଚାଇବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ଅସ୍ତ୍ରୋପଚାର ପରେ ମେଘକୁ ଆଇସିୟୁ ଦରକାର ପଡ଼ିଲା। ବୁଲା ମେଡିକାଲରେ ଆଇସିୟୁର ଅଭାବ ଥିବାରୁ ତାଙ୍କୁ ବରଗଡ଼ ନେଲେ, କିନ୍ତୁ ମିଳିବ ବୋଲି କେହି ଜଣେ ଉପଦେଶ ଦେବାରୁ ତାଙ୍କୁ ବରଗଡ଼ ବିକାଶ ଡାକ୍ତରଖାନାରେ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ସେଠାରୁ ବୁଲା ନିରାଶ ଯାଇଥିଲ କାଇଁ? ହୋଇ ସେମାନେ ଭାଗ୍ୟକୁ ଆଦରି କାଁ ହେଲା ନିଜ ପଲେଇଆଇଲ ସେ? ଯନ୍ତ୍ରଣାରେ ଛଟପଟ ପୁଅକୁ ନିଜ ଗାଁକୁ ଫେରାଇ ଆଣିବା ସମୟରେ ଏହି ଖବର ଜଣେ ସାମ୍ବାଦିକ କର୍ମୀ ଦିବସ କୁମାର ସାହୁଙ୍କ ନଜରରେ ଆସିଥିଲା। ସେ ତୁରନ୍ତ ପିଲାର ଜୀବନ ବଞ୍ଚାଇବା ପାଇଁ ସେହି ଆମ୍ବୁଲାନ୍ସରେ ବରଗଡ଼ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ଇତିମଧ୍ୟରେ ଶ୍ରୀ ସାହୁ ବରଗଡ଼ ଜିଲ୍ଲା ବିଏସ୍କେୱାଇ ସଂଯୋଜକ ପରିଡ଼ା ଆଜ୍ଞାଙ୍କ ଠାରୁ ଆଣିବାକୁ ପାଇଲେ ଯେ ବରଗଡ଼ ବିକାଶ ଡାକ୍ତରଖାନାରେ ଆଇସିୟୁ ଉପଲବ୍ଧ ଅଛି ଏବଂ ସେଠାରେ ବିଏସ୍କେୱାଇରେ ଗରିବ ଲୋକଙ୍କୁ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା ପ୍ରଦାନ କରାଯାଉଛି। ସେହି ଆଧାରରେ ରୋଗୀଙ୍କୁ ବିକାଶ ଡାକ୍ତରଖାନାକୁ ନେବା ପାଇଁ କହିଲେ ଏବଂ ନିଜେ ଯୋଗାଯୋଗ ମଧ୍ୟ କଲେ। କିନ୍ତୁ ବିକାଶ ଡାକ୍ତରଖାନା ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନରେ ଉଠେଇଥିବା ବ୍ୟକ୍ତିଙ୍କ ଅନୁଯାୟୀ ସେହିଦିନ ଡାକ୍ତରଖାନାକୁ ସିଲ୍ କରାଯାଇଥିଲା। ଅନେକ ଅନୁରୋଧ ପରେ ମଧ୍ୟ ରୋଗୀଙ୍କୁ ଭର୍ତ୍ତି କରିବାକୁ ମନା କରିବାରୁ ଦିବସ ତାଙ୍କୁ ଖେଦାପଲ୍ଲୀ ସ୍ଥିତ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବାକୁ କହିଲେ। ପରଦିନ ସକାଳେ ସେଠାରୁ ବୁର୍ଲାରୁ ପୁଣି ଥରେ ସ୍ଥାନାନ୍ତରିତ କରାଯାଇଥିଲା। 2 ଦିନ ପରେ ଆଇସିୟୁ ନ ମିଳିବାରୁ ରୋଗୀଙ୍କ ଅବସ୍ଥା ଖରାପ ହେବାର ଲାଗିଲା। ଶେଷରେ ଅକାଳରେ ମେଘ ସୁନାର ମୃତ୍ୟୁ ଘଟିଥିଲା। ଠିକ୍ ପୂର୍ବଦିନ ବରଗଡ଼ ସାଂସଦ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡାଙ୍କୁ ବରଗଡ଼ ସ୍ଥିତ ବିକାଶ ଡାକ୍ତରଖାନାରେ ଉଚ୍ଚ ଚିକିତ୍ସା କରାଯାଉଛି। ଜଣେ ଗରିବ ରୋଗୀଙ୍କ ପାଇଁ ଯେଉଁ ସୁବିଧା ମିଳିପାରେନି, ତାହା କ୍ଷମତାଶାଳୀ ଲୋକଙ୍କୁ କିଭଳି ସୁରୁଖୁରୁରେ ମିଳିଯାଏ, ତାହା ବିରାଟ ପ୍ରଶ୍ନବାଚୀ। ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଅଛୁ ଯେ ତୁରନ୍ତ ଉକ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ପଦମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, I O news.